ମାଲିକ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାହୁଁ ଚାହୁଁ 2024 ମସିହାର ଜାନୁଆରୀ ମାସ ସରିଗଲା। କେବେ ଚିନ୍ତା କରିଛନ୍ତି ଯଦି ସମୟଟା ପୁଣି ପଛକୁ ଫେରିଯାଆନ୍ତା ତେବେ କେତେ ଭଲ ହୁଅନ୍ତା? ଠିକ୍ ଯେମିତି ଏହି ଭିଡ଼ିଓ ପରି ଆମେ ପୁଣି ନିଜ ପିଲାଦିନକୁ ଫେରି ପାଆନ୍ତେ। ଯିଏ ନିଜ ବାପା ମାଆଙ୍କୁ ହରାଇଛନ୍ତି ପୁଣି ଫେରି ପାଆନ୍ତେ। ବାପାଙ୍କର ସେହି କାନ ମୋଡ଼ା, ମାଡ଼, ଗାଳି, ନାଲି ଆଖି ଯାହା ଆମକୁ ପିଲାଦିନେ ବହୁତ ଖରାପ ଲାଗୁଥିଲା, ସେସବୁକୁ ଅମୃତ ଭଳି ବଳି ହେଇଯାଆନ୍ତେ। ମା ପାଖରେ ଆମର ସେଇ ଅଳି ଅଝଟ, ରାଗ, ରୁଷା, ଅଭିମାନ ସବୁ ଫେରି ପାଆନ୍ତେ। ଆମର ସେହି ଅଭୁଲା ସ୍ମୃତି ସ୍କୁଲ ଜୀବନକୁ ବି ମଧ୍ୟ ପୁଣି ଫେରି ପାଆନ୍ତେ, ଯେଉଁଟାକି ସେ ଟାଇମ୍ରେ ବହୁତ କଷ୍ଟଦାୟକ ଥିଲା। ଆମର ସର୍ଭିସ୍, ଜବ୍, କ୍ୟାରିୟର ସବୁ ଟେନସନ୍କୁ ଛାଡ଼ି ବିଦ୍ୟାର୍ଥୀ ଜୀବନକୁ ବହୁତ ଉପଭୋଗ କରନ୍ତେ। ଆମର ପିଲାଦିନ ସାଙ୍ଗସାଥିମାନେ ଯିଏ ଏବେ ବହୁତ ଦୂରରେ ରହୁଛନ୍ତି, ବର୍ଷକୁ ଥରେ କିମ୍ବା 2 ବର୍ଷରେ 3 ବର୍ଷରେ ଥରେ ଦେଖିବାକୁ ମିଳୁଛନ୍ତି, ସେମାନେ ପୁଣି ପାଖରେ ପାଆନ୍ତେ। ଗ୍ରୀଷ୍ମ ଛୁଟି ହେଲେ ଛୁଟି ଯାଆନ୍ତେ ଆମର ସେଇ ମାମୁଁ ଘରକୁ। ମାମୁଁଙ୍କ ଠାରୁ ରଜ ଖର୍ଚ୍ଚର ପାଉଣା ନେଇ ପାଲା ଦେଖିବାକୁ ଯାଆନ୍ତେ, ଆଉ ଫେରିଲା ବେଳକୁ ମାଇଁଙ୍କ ହାତରନ୍ଧା ସେଇ ଭାତ, ଡାଲି, ତରକାରୀ ଖାଇ ମନ ଆନନ୍ଦରେ ଶୋଇପଡ଼ନ୍ତେ। କେତେ ଭଲ ହୁଅନ୍ତା କହିଲେ? ଏସବୁ କଥା ଭାବିଲା ବେଳକୁ ଆଖିକୁ ଲୁହ ଆସିଯାଉଛି। ମୁଁ ମଧ୍ୟ ମୋ ଡାଡ଼ିଙ୍କୁ ହରାଇଛି, ସେ ସବୁ ଖୁସି ମୁଁ ପାଇଯାଆନ୍ତି। ଯଦି ମୋ କଥା ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥାଏ ତେବେ ଭିଡ଼ିଓଟି ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ, ଏବଂ ୟୁଟ୍ୟୁବରୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରୁ ଦେଖୁଥିଲେ ଫଲୋ କରନ୍ତୁ। ରହୁଛି। ଜୟ ଜଗନ୍ନାଥ।